ହାଇ ଅଲ୍ ଭିୱର୍ସ, ଏଇଟା ହେଲା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଗୌଡ଼ିଆ ମଠ, ଆଉ ଏଇଟା ପୁରୀରେ। ତ ଆଜି ମୁଁ ଆପଣମାନଙ୍କୁ ଏହାର ପୁରା ଭିୟୁ ପୁରା ଦେଖେଇବି, ଆଉ ଏସବୁ ଯାହା ବି ଡିଜାଇନ୍ ସବୁ ହେଇଛି ଏଥିରେ, ଏସବୁ ଡିଜାଇନ୍ ଆମେମାନେ ସବୁ ବନେଇଛୁ। ଏଇଟା ମଠ ମନ୍ଦିରର ଫ୍ରଣ୍ଟ ସାଇଡ୍ ଭିୟୁଟା। ସବୁ କଲର୍ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ସବୁ ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଆର୍ଟ ହେଇଛି କଲର୍ରେ, ସବୁ ଭଗବାନଙ୍କର ସବୁ ଅବତାର ହେଇଛି, ଆଉ ଏ ମଠର ପୂର୍ବତନ ସବୁ ବାବାମାନେ। ଏଇ ଛୁଆ ଦୁଇ ଜଣ ହେଲେ ମାଧବୀ ଆଉ ମାଧବ, ସବୁବେଳେ ଆସିକି ମଠରେ ଫୁଲ ମଧ୍ୟ ସବୁଦିନ ପୁରା ସକାଳୁ ସକାଳୁ। ଶ୍ରୀ ଶ୍ରୀ ଗୌର ଗଦାଧର, ସେ ରାଧାକୃଷ୍ଣ ଗୌର ଗଦାଧର, ଗୌର ମାନେ ଚୈତନ୍ୟ ମହାପ ଚୈତନ୍ୟ ଦେବୀ, ସିଏ ହେଉଛି ଗଦାଧର, ସେ ରାଧାକୃଷ୍ଣ ହେଉଛି ଦପର ଯୁଗ ରାଧାକୃଷ୍ଣ। ଦପର ଯୁଗରେ ଚାରି ଯୁଗ ଅଛି, ସତ୍ୟ ତ୍ରେତ ଦପର କଳି, ସତ୍ୟ ଯୁଗ ଥିଲେ ରାମ ସେ ଇଏ ନାରାୟଣ, ସତ୍ୟ ମାନେ ଜଗନ୍ନାଥ ଥିଲେ, ତ୍ରେତ ଯୁଗ ରାମ, ଦପର ଯୁଗ ରାଧାକୃଷ୍ଣ, କଳି ଯୁଗ ଚୈତନ୍ୟ ମହାପ।
କଳିଯୁଗ ଦ୍ୱାପର ଯୁଗ ରାଧାକୃଷ୍ଣ କଳିଯୁଗରେ ଏଇ ଦୁଇଟା ଅବତାରୀ ଆସନ୍ତି ଗୌର କଥାଟା ଏଇଟା ହେଲା ମଠର ସାଇଡ଼୍ଟା ଯେଉଁଟାକି ମୁଁ ଚଟକ ପର୍ବତ ଉପରୁ ଫୁଟେଜ୍ ଦେଖିଛି ଏଇଟା ମଠର ଏଣ୍ଟ୍ରି ଗେଟ୍ ଯେଉଁଟାକି ତୋଟା ଗୋପୀନାଥ ଗଲାବେଳେ ଡାହାଣ ପଟେ ପଡ଼େ ଗୋଟେ ଗେଟ୍ଟା ଆଉ ଏଠି ସବୁ ବିଲ୍ଡିଂ ହେଇଛି ରୁମ୍ ଏଠି ସବୁ ଭଡ଼ାକୁ ଦିଆଯାଏ ଯେମିତିକି ରଥଯାତ୍ରା ଟାଇମ୍ରେ ହଉ ସବୁ ଟାଇମ୍ରେ ଏଠି ଭଡ଼ାକୁ ମିଳେ ରୁମ୍ ଆଉ ଏଇଟା ହେଲା ମଠର ଏଣ୍ଟ୍ରି ଗେଟ୍ ଯେଉଁଟାକି ଏବେ କାମ ଚାଲିଛି ଅଧା କାମ ହେଇଛି ଏଇ ବିଲ୍ଡିଂ ବି କାମ ଚାଲିଛି ନୂଆ ବନୁଛି ଏଠି ଏଇଟା ପୁରା ବହୁତ ବଢ଼ିଆ ଭାବରେ ବନୁଛି ଲିଫ୍ଟ ଫିଫ୍ଟ ସବୁ ସିଷ୍ଟମ୍ ଅଛି ଏଥିରେ ଆଉ ଏଇଟା ହେଲା ମଠର ବୁକିଂ କାଉଣ୍ଟର ଯେଉଁଠିକି ରୁମ୍ ବୁକ୍ କରାଯାଏ ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ ଯିବାକୁ ରାସ୍ତା ଏଗୁଡ଼ା ବି ରୁମ୍ ଗୁଡ଼ା ସବୁ ଏଠି ମଠର ଖିଆ ପିଆ ରୋଷେଇବାସ ସବୁ ଏଠି ହୁଏ ଏଠି ଆମେ ଖାଉଥିଲୁ ସବୁ ଯାତ୍ରୀମାନେ ବି ଆସିଲେ ଏଠି ଖାଆନ୍ତି ଏପଟେ ମଠକୁ ଗୋଟେ ଗେଟ୍ ଆଉ ଏଇଟା ଚଟକ ପର୍ବତକୁ ରାସ୍ତା ଏଠି ଏଠି ଭାସ୍କର ପ୍ରଭୁ ବାସନ ମାରୁଛନ୍ତି ତାଙ୍କର ହେଲା କଟକ ସେ ମଠରେ ରୁହନ୍ତି ଖାଇବା ପିଇବା କଥା ବୁଝନ୍ତି ଯାତ୍ରୀଙ୍କର ଏଇଟା ଚଟକ ପର୍ବତକୁ ରାସ୍ତା ଯେଉଁଟାକି ବାତ୍ୟାରେ ପୁରା ଭାଙ୍ଗି ଯାଇଥିଲା ଏବେ ନୂଆ ଭାବରେ ବନିଛି ଆଉ ଏଇଟା ହେଲା ଚଟକ ପର୍ବତ ଯେଉଁଟାକି ଏବେ ଆମର କାମ ଚାଲିଥିଲା ଏଗୁଡ଼ା ଏଗୁଡ଼ା ସବୁ ଫୁଲ ଲାଗିଛି ଫୁଲ ଗଛ ଚଟକ ପର୍ବତର ଚାରିପଟେ ବାତ୍ୟାରେ କେତେ ସବୁ ନଷ୍ଟ ହୋଇଯାଇଛି ଆଉ ଯାହା ବି ଅଛି ଏବେ ଏଇଗୁଡ଼ା ସବୁ ଫୁଲ ବଗିଚା ସବୁ ଖାଲି ଫୁଲ ଲାଗିଛି ଏଠି ସବୁ ମଠ ପାଇଁ ସବୁ ଲାଗୁଛି ଆଉ ଏଠି ମଠର ସବୁ ଗାଈମାନେ ଅଛନ୍ତି ଗୋମାତା ଏଇଟା ହେଲା ଆମ ବିଲ୍ଡିଂ ଯେଉଁଠିକି ଆମେ ରହୁଛୁ ଆମ ରୁମ୍ ଏଇଟା ଆମକୁ ଏଠି ମିଳିଛି ରୁମ୍ ତିନି ମହଲା ଉପରେ ଏଇଟା ଆମ ରୁମ୍